ସକାଳୁ ମୋତେ ବି ବର୍ତ୍ତମାନ ଏଇ ଯୋଉ ଠିଆ ହେଇଛନ୍ତି ଯେ, ସିଏ ବି ଆମ ପଡ଼ୋଶୀ, ସିଏ ଯାଇ ସେପଟେ ଯେହେତୁ ଭଡ଼ା ରହୁଛନ୍ତି, ସିଏ ବି ମୋତେ ସକାଳ 11ଟା 12ଟା ବେଳେ କଲ୍ କରିଥିଲେ ଯେ ଗୋଟେ ଷଣ୍ଢ ପଡ଼ିଛି। ସେତେବେଳେ ଷଣ୍ଢଟା ଜୀବିତ ଥିଲା। ତେଣୁ ମୁଁ ମଧ୍ୟ ମୋ କଣ୍ଟାକ୍ଟରେ ଯେଉଁମାନେ ଅଛନ୍ତି ତାଙ୍କୁ କଣ୍ଟାକ୍ଟ କରିକି ଷଣ୍ଢ ବିଷୟରେ ଅବଗତ କରେଇଥିଲି। କିନ୍ତୁ ସମସ୍ତେ ଯାଇକି ସେଇଟା ଆକ୍ଚୁଆଲି ଶୁଣିବାକୁ ପାଇଲି ଯେ ସେଇଟା କେଉଁ ନା ମ୍ୟୁନିସିପାଲିଟିରେ ଯାଉଛି ନା ପଞ୍ଚାୟତରେ ଯାଉଛି। ସେଥିପାଇଁ ମଧ୍ୟ ଷଣ୍ଢଟା ଏତେ ଅବହେଳା ହେଲା ଏତେ ସମୟ ପାଇଁ, କାରଣ କେହି ଯାଇପାରିଲେନି ଯାଇକି ତାର। ବୋଧହୁଏ ସିଏ ଆମର ଏଇ ଯେଉଁ ଭୋଜି ଭାତ ହେଇଛି, ବୋଧେ ପଲିଥିନ୍ କି କ'ଣ ଖାଇଛି। ଖାଇବା ଫଳରେ ଆମର ଗଭର୍ଣ୍ଣମେଣ୍ଟ ଏତେ ଇଏ କଲା ପରେ ବି ଆମେ ତ ପଲିଥିନ୍ ୟୁଜ୍ କରୁଛେ, ଆଉ ତାକୁ ଗାଈ ଗୋରୁ ମାନେ ଖାଉଛନ୍ତି। ଆକ୍ଚୁଆଲି ଆମେ ସମସ୍ତେ ସଚେତନ ହେବାକୁ ପଡ଼ିବ। ହଁ, ଆଉ ଅନ୍ୟକୁ ହେଲେ ସଚେତନ କରିବାକୁ ପଡ଼ିବ, ବୁଝିଲେ ନା? ହଁ। ତେଣୁ ଆମେ ଆଉ ଗୋଟେ କଥା ଏଠି ମୁଁ କହି ରଖିବି ଯେ ଆମର ଏଇ ଯେଉଁ ଷଣ୍ଢଟା ମଲା, ଆମେ ମାନେ ଭଗବାନ ମହାଦେବଙ୍କର ତାଙ୍କୁ ଗୋଟେ ଆମର ଇଏ ବୋଲି ମାନୁଛେ, ବାହନ ବୋଲି। କିନ୍ତୁ ଏଇଥିରେ ଆମେ କେହି ବି ଦେଖିବା କଥା ନା ଭଲ କାମ ମାନେ ଏଥିରେ ନା ମ୍ୟୁନିସିପାଲ ନା ଇଏ ନା ଆମେ କୋଉ ଧର୍ମର ନା ଜାତିର, ଏଇସବୁ ଦେଖିବା କଥା ନୁହଁ ବୋଲି ମୁଁ ଭାବୁଛି। ତେଣୁ ଏଇଟା ଆମର ଏଇଟା ଗୋଟେ ଛୋଟ ଇଏ, ଆମେ ଯୋଉଠି ଯେତେବେଳେ ଭଲ କାମ କରିବା ପାଇଁ ବାହାରିବା, ସମସ୍ତେ ଏକାଠି ହେଇକି ଯଦି ଏଇଟା କରିଦେବା। ତେଣୁ ଆମ ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚ ତରଫରୁ ଯେତେବେଳେ ଖବରଟି ଆଇଲା, ଯେହେତୁ ଆମ ଚିନୁ ଆଜି ନାହିଁ, କୁଆଡ଼େ ଦୂରକୁ ଯାଇଛି, ତେଣୁ ଆମର ଯେତିକି ଆମେ କରିପାରିବୁ, ଆମ ଗାଡ଼ି ଆଣି ଆଉ ଲୁଣ ଫୁଣ ଆଣି ଆମେ, ସନ୍ଧ୍ୟା ତ ହେଇଗଲାଣି, ଆହୁରି ଆଗରୁ ହେଇଥିଲେ ବି ହେଇଥାନ୍ତା, ଆମେ ଆସିକି ଏଠି ସବ ପୋତାପୋତି କରିକି ଏବେ ଯିବାକୁ ବାହାରିଛୁ। Actually ma'am, special thanks for. ଆଜ୍ଞା ଆଜ୍ଞା। କାହିଁକି ମୁଁ ଜାଣିବାର, ମୁଁ ଦେଖିବା ଭିତରେ ମ୍ୟାଡ଼ାମ୍ ବହୁତ ଡେଡିକେଟ୍ ହେଇକିରି ଆ ପାଇଁ ଯେତିକି କରିଛନ୍ତି, ବହୁତ ଜଣ ଅଛନ୍ତି। ମୁଁ ଦେଖିଲି, ଆକ୍ଚୁଆଲି ମୁଁ ହେଲେ ଜାଣିନଥିଲି, ମୁଁ ଆସୁଥିଲି, ମ୍ୟାଡ଼ାମ୍ ବହୁତ ଡେଡିକେସନ୍, ନିଜେ ସେ ଡକ୍ଟରକୁ ଡାକିକିରି, ଡକ୍ଟରମାନଙ୍କ ସହିତ କମ୍ୟୁନିକେସନ୍ କରିକିରି, ସେଇଟା କାହାକୁ କେମିତି କହିକିରି ଏଇ ଜିନିଷଟା ସେ ବହୁତ କରିଛନ୍ତି। ସେଥିପାଇଁ ବହୁତ ଧନ୍ୟବାଦ।